आम वीडियो भल लगिले सब्सक्राइब करिवो लाइक करिवो शेयर करिवो मु सब दिन आसीबी गप कहबी चलंतु देखिया वीडियो कौन हाँ कहूची बोलू दांत घसुची हेई देखिया केंती दांत घसुची एंड घसा सकाल प्रबल कुहुड़ी आज 8:30 है केते जोर कुहुड़ी दी चार दिन हम मेघ पाग हो कुहुड़ी भी आज शीत भी कम आज कुड़ी दबा दे बिल सब धान उठीगला लोक सका भजा है छुई आलू भजा रुटीटा खेब एपटे चाटा बही देखलु दांत घसुची भाइया दांत घसुची गुड़ी उड़े सका छुआ पलैले गुड़ी उड़े कुड़ी गुड़ी उड़ पवन दौनी सका छुआ कुड़ी भी पलैले गुड़ी उड़े गुड़ी थी दे जाती सका प्रबल कुहुड़ी भांगला गोटे चा पीदबा चा पी फ्रेश होपर आम छणरा आज गदा दिहब ये गदा दी गाधे दुकान जा धन भैया गले कौन की आज यही शोचा हाँ कौन कहूच शोचा आज खरा नाई आज खरा तो नाई से शोब हाँ बा से देखलु आमर कौन हो छण गदा हम एना कौन हम छण गदा कौन हम आमर दगन सुरदई भल सब पागड़ा एटा पागड़ा एटा पागड़ा कौटी पूजा हम से कौन पूजा हम से छण गदा हम हाँ आउ कौन बाटा हम स्ट्रक्चर पड़गला बोले स्ट्रक्चर पड़गला मंचा तैयारी बोले मंचा तैयारी गला कल छुआ पके स्टेज बंधा है आमर छण मरा हो बापा आमर हेटी छण मारुचनी
ସେମିତି ଆମର ବୋଇକି ଦଉଛନ୍ତି ବାପାଙ୍କୁ ଆଉ ଭଲ କି ସାଇଜ କରିବ ପଇସା ନହେଲେ ମିଳିବନି ତମକୁ। ଏକାଥରେ ବହୁତ ବହୁତ ନେଇଯା ଗଦା କରିଦବ ତାପରେ ମାଡ଼ିଦବ ସାଇଜ କରିଦବ। ପଇସା ମିଳିବନି ନା? ହଁ ପଇସା ମିଳିବନି। କେତେ ଟଙ୍କା ଦବ? ଏ 100 ଟଙ୍କା ଖଣ୍ଡେ ଦେଇଦେଇ ନହେଲେ ଆଉ 100 ଟଙ୍କା କଣ ହବ? 500 ଟଙ୍କା ଦବ। ଭାଇ କୁଆଡେ ଗଲା କି? ଭାଇ ବା ଚା ପିଉଛନ୍ତି। रे କହୁଛି ଭैया ଆମର କଣ ପରଟା ହଉଛି କିଏ ଖାଇବ? ଏଇ ନାଇଁ ଦେଖିଲୁ ପରଟା କିଏ ଖାଇବ? ପରଟା ଆଉ କଣ? କୋବି ଆଉ ଛୁଇଁ ଭଜା। କୋବା ଭଜା ହେଇଛି ଦେଖିଲୁ କୋବା ଭଜା ହେଇଛି। ନାଇଁ କୋବା ନୁହେଁ ଆଉଜି ଲୁଚି ବା ଲୁଚି କଣ ଲୁଚି ନାଇଁ ଏଇଟା ପରଟା ବା। ପରଟା କଣ କହୁଛ? ଆଉ ପରଟାକୁ କିଛି କହନ୍ତିନି। କଣ କୁହନ୍ତି? କଣ କୁହନ୍ତି ପରଟାକୁ? ହାଁ ଯାହା କୁହନ୍ତି ସେଇଆ କୁହନ୍ତି। ପରଟାକୁ କଣ କୁହନ୍ତି? ତା ପାଟିରେ ପୁରେଇଲା ଅସନା। ମାମାକୁ ପଚାରିଲୁ କଣ କୁହନ୍ତି? ରୁଟି କୁହନ୍ତି। ରୁଟି କଣ କୁହନ୍ତି? ତା ଚପଲ କାଇଁ ଧରିଛୁ? ତମେ ଘିଅ ଖାଇବ? ଘିଅ ପରଟା ଖାଇବ? ଆଉ ଇଏ କି ପରଟା ହେଇଛି? ଗୁଆ ଘିଅ। ଆମର ବଡ ଲୋକିଆ ହେଇଗଲୁ ଆଉ ଗୁଆ ଘିଅରେ ପରଟା ଖାଉଛୁ ଆଉ। କେତେ ପଇସା ଅଛି ଆମର ନା ଭାଇଆ? ଭାଇଆ ହେଇ କେତେ ପଇସା ଅଛି? ଆମର କେତେ ପଇସା ଅଛି କହିଲୁ? କେତେ ହାତରେ କହିଲୁ? ହାତ ବୁଝିକିରି ପଇସା ତୋ ପାଖରେ କେତେ ପଇସା ଅଛି? ମତେ ଦବୁ? ହଁ ମୁଁ ଚୁଚୁ ଆଣିବି। ମୁଁ ଆଣିବି ଚୁଚୁ ଦବୁ? ଭାଇଆ ପାଖରେ କେତେ ପଇସା ଅଛି? ଏଇ ଶୁଣୁ ଶୁଣୁ ଏଇଠିକି ଶୁଣୁ। ତୋ ପାଖରେ କେତେ ପଇସା ଅଛି କହିଲୁ? ତୋ ପାଖରେ କେତେ ପଇସା ଅଛି? କେତେ କେତେ ଟଙ୍କା କହିଲୁ? 100 ଟଙ୍କା? 100 ଟଙ୍କା ନା 500 ଟଙ୍କା? 100 ଟଙ୍କା ଅଛି? 200 ଟଙ୍କା ଅଛି? 200 ଟଙ୍କା ରଖିଛୁ ମତେ ଦବୁ ଚୁଚୁ ଆଣିବା? କେଇଟା ଆଣିବା? ଦିଟା ଆଣିବା ଜମା? ଦିଟା ଆଣିବା 200 ଟଙ୍କାରେ? 200 ଟଙ୍କାରେ କେତେ ଚୁଚୁ ହବ ନା? କେତେ ଚୁଚୁ ହବ 200 ଟଙ୍କାରେ? ଲଗେଇଲା ମୋ ଦେହରେ। ବଡ ଛାପ
ରାତି ପାଇଁ ପ୍ରସ୍ତୁତ ହେଉଛି ପରଟା ହେଉଛି ପରଟା। ଏଇଟା ହେଉଛି କୋବି ଭଜା, ଏଇଟା ହେଉଛି ପରଟା, ନିଜ ଗୋଟା ପରଟା। ପରଠାରୁ ଆସିକି ହେଇଛି ମାଗିକି ହେଇଛି ସେଠି ତା ନାଁ ହେଉଛି ପରଟା। ଏଇ ଜେଜିର କଣ ହେଇଛି ଭାଇଆ? କୋଉଠି ହେଇଛି? କୋଉଠି ହେଇଛି ଦେଖିଆ? କିଏ କଲା? ହମା ଗୋଡେଇଲା ଆଉ ହମା ଗୋଡେଇଲା କେନ୍ତି? ହାଁ ସିଙ୍ଗରେ ଭୁଜିଥିଲା ଖଣ୍ଡିଆ ହେଇଗଲା। ଆଉ ତମେ କାହିଁ ଦୌଡୁଛ ସବୁବେଳେ? ତମକୁ ହମା ଗୋଡେଇବାନି? ଆଉ କଣ ଆଉ ନା କାଉ କାଉ କେନ୍ତିଆ? କାଉ କେନ୍ତି ଗୋଟେ? ଆଜି ଅଙ୍ଗନବାଡି ଯାଇଥିଲ? ଆଉ କଣ ପାଠ ପଢିଲ? ଓ ଆ ପଢିଲ? ଆଜି ଅଣ୍ଡା ଦେଲେ? ନାଇଁ ଅଣ୍ଡା ଦେଇନାହାନ୍ତି ଅଙ୍ଗନବାଡିରେ କାହିଁକି? ଶୁକ୍ରବାର ବୁଧବାର ଦଉଛନ୍ତି, ଆଉ ଦଉନାହାନ୍ତି? ପଚାରୁନୁ କାହିଁ ଦଉନାହାନ୍ତି? କାହିଁକି ଦଉନାହାନ୍ତି? ଆଜି ବା ଗୁରୁବାରେ, ଆଜି ଗୁରୁବାରେ। ଆଉ ତମର ଓ ଆ ହେଲାଣି? ଓ ଆ ହେଇନି? ପାଠ ପଢୁନୁ? ତୁ ପାଠ ପଢୁନୁ? ନାଇଁ ଡାକେ ଓ ଆ ଡାକିଲ। ଓ ଆ ନା ହସଉତୁ କହ। ହେଇଗଲାଣି ଏତେ ହେଇଗଲାଣି ପାଠ? ତମ ଜୋନଟା କେତେ ପାଠ ପଢି ସାରିଲାଣି ଆଉ 1 2 କେତେ ହେଇଗଲାଣି ଆମ ଦାନର ଆଉ। ଗୋଟେ ଗପ କହିଲ। ବାଘ ଥିଲା ସେ ଜଙ୍ଗଲରେ ରହୁଥିଲା। କୋଉଠି? ଦୂରରେ ହେଲା। ମୁଁ ଆଇ ଗୋଟେ ଯାଉନଥିଲି, ସେ ଗୋଟେ ହାବୁଡେ ବାଘ ପିଲା ମତେ ଖାଇଦେଲା। ତାପରେ ଆଉ ଭୂତ ଗପ ଜାଣିଛୁ? ଭୂତ ଗପ କହିଲୁ? ନାଇଁ ଭୂତ ଗପ ଜାଣିନି। ଆଉ ଭୂତ ମତେ ଡରେଇବ? ନାଇଁ ମୁଁ ଅଛି ବା, ଡରେଇବନି। ମୁଁ ଅଛି ବାଡେଇବି, ମୁଁ ବାଡେଇବି ତାକୁ ଭୂତକୁ। ନାଇଁ ଭୂତ ଗପ କହିଲେ ମୁଁ ବାଡେଇବି ଭୂତ ଯଦି ଆସିବ। କହିଲ ଭୂତ ଗପ। ଭୂତ ଥିଲା ହେଲା, ସେଟା ଭୂତ ସେଇ ଜଙ୍ଗଲରେ ବଡ ବଚି ଗଡିକି ଖାଏ ହେଲା। ସେଇଠୁ ସେ ଦୂରରେ ଏମିତି ହାବୁଡରେ ପଇଲା ଭୂତ। ବାଘ ଜିଲା ଏମିତି କହିଲା। ଆଚ୍ଛା ଏମିତିଆ ଭୂତଟା ସେଇଟା? ବୋଉଲୋ ଏମିତିଆ ଭୂତ? ଛୋଟ ଭୂତ ଆଇଥିଲା। ବାଘ ହାବୁଡରେ ବଡ ହାବୁଡରେ ଶୁଆ ବାଘ ନିନି ଭୂତ ବଡ ବାଘ ସାଙ୍ଗରେ ପଇଲା। ବଡ ବାଘ କହିଲା ଛୁଆ ଭୂତ ତତେ ଖାଇଦେବି। ଛୁଆ ଭୂତ ଦୌଡ଼ିଲା। ତାପରେ ତା ମା ଉଠି ପଳେଇଲା। ଯେମିତି ବାଘ କବାଟ ଖୋଲିଛି
ତା ମାମା ଆଉ ତା ଛୁଆ ତାକୁ ଖବର ଦେଇଦେଲା ହେଲା। ତା ଛୁଆ ଭିତରେ ପଶିଗଲା, ତା ମାମା ଭିତରେ ପଶିଗଲା ହେଲା। ତା ବାବା ଭିତରେ ପଶିଗଲା, ତା ମାମା ଭିତରେ ପଶିଗଲା, ଦି ଜଣ ଭିତରେ ପଶିଗଲେ ହେଲା। ସେ କଣ କଲେ ନା, କବାଟ ଖୋଲି ବାଘ ମାମୁଳି ଆସ ଚକୁଳି ଖାଇ ବଚ। ବାଘ ମାମୁଳି ହେଲା ଖଟ ମଟ ଏମିତି ହେଲା। ତାକୁ କବାଟ ଦେଖ ଦେଇଛନ୍ତି। ସେତେବେଳେ ତାକୁ ଖାଇବା ପିଇବା ହେଲା। ହଉ ଆଉ ଭୂତକୁ ବାଡେଇବା ଆଉ।